ପିଲାମାନେ ଆଜିର ଭିଡ଼ିଓକୁ ତୁମମାନଙ୍କୁ ଅଭିନନ୍ଦନ। ମୁଁ ହେଉଛି ତୁମର ଅତି ପ୍ରିୟ ଗୁରୁମା ବବିତା ଦାସ। ଆଜି ତୁମମାନଙ୍କ ପାଇଁ ସମୟ ଗଣନାର କିଛି ପ୍ରଶ୍ନ ନେଇ ଆସିଛି। ଆସ ମନ ଦେଇ ଶୁଣିବା ଓ ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି ବର୍ଷକ କେତେ ଦିନ? 3, 2, 1, go! ଉତ୍ତର ହେଉଛି 365 ଦିନ। ଦ୍ୱିତୀୟ ପ୍ରଶ୍ନ ହେଉଛି ବର୍ଷକ କେତେ ମାସ? 3, 2, 1, go! ତାର ଉତ୍ତର ହେଉଛି 12 ମାସ। ତୃତୀୟ ପ୍ରଶ୍ନ ହେଉଛି ମାସକ କେତେ ଦିନ? 3, 2, 1, go! ତାର ଉତ୍ତର ହେଉଛି 30 ଦିନ। ଚତୁର୍ଥ ପ୍ରଶ୍ନ ହେଉଛି ବର୍ଷକ କେତେ ଋତୁ ଅଟେ? 3, 2, 1, go! ତାର ଉତ୍ତର ହେଉଛି 6ଟି ଋତୁ। ପଞ୍ଚମ ପ୍ରଶ୍ନ ହେଉଛି ଗୋଟିଏ ମାସରେ କେତୋଟି ପକ୍ଷ ପଡ଼ିଥାଏ? 3, 2, 1, ତାର go! ଉତ୍ତର ହେଉଛି 2ଟି ପକ୍ଷ ପଡ଼ିଥାଏ। ଗୋଟିଏ ହେଲା କୃଷ୍ଣ ପକ୍ଷ ଓ ଅନ୍ୟଟି ହେଲା ଶୁକ୍ଳ ପକ୍ଷ। ସପ୍ତମ ପ୍ରଶ୍ନ ହେଉଛି ସପ୍ତାହକ କେତେ ଦିନ? 3, 2, 1, go! 7 ଦିନ। କେତେ ଦିନରେ ଏକ ପକ୍ଷ ହୋଇଥାଏ? 3, 2, 1, go! 15 ଦିନରେ ଗୋଟିଏ ପକ୍ଷ ହୋଇଥାଏ। ଅଷ୍ଟମରେ ହେଲା ସପ୍ତାହର ପ୍ରଥମ ବାରର ନାମ କ'ଣ ଅଟେ? 3, 2, 1, go! ସପ୍ତାହର ପ୍ରଥମ ବାରର ନାମ ରବିବାର ଅଟେ। ଓଡ଼ିଆମାନଙ୍କର ପ୍ରଥମ ମାସର ନାମ କ'ଣ? 3, 2, 1, go! ଉତ୍ତର ହେଲା ବୈଶାଖ। ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? 3, 2, 1, go! ତାର ଉତ୍ତର ହେଲା ଜାନୁଆରୀ। ଏକ ଦିନ ଯେ କେତେ ଘଣ୍ଟା? 3, 2, 1, go! ଏକ ଦିନ ଯେ 24 ଘଣ୍ଟା। ରାତିରେ ଆକାଶରେ ଯେଉଁଦିନ ଗୋଲ ଜହ୍ନ ଦେଖାଯାଏ ସେହି ତିଥିକୁ କ'ଣ କୁହାଯାଏ? 3, 2, 1, go! ପୂର୍ଣ୍ଣିମା। କେଉଁ ତିଥିରେ ରାତିରେ ଆକାଶରେ ଆଦୌ ଜହ୍ନ ଦେଖାଯାଏ ନାହିଁ? 3, 2, 1, go! ଅମାବାସ୍ୟା। ଏକ ଘଣ୍ଟା ଯେ କେତେ ମିନିଟ୍? 3, 2, 1, go! 60 ମିନିଟ୍। ସପ୍ତାହର ଶେଷ ବାରର ନାମ କ'ଣ? 3, 2, 1, go! ଶନିବାର। ଇଂରାଜୀ ବର୍ଷର ଶେଷ ମାସର ନାମ କ'ଣ? 3, 2, 1, go! ଡିସେମ୍ବର।